ବିଧାୟିକା ସାବିତ୍ରୀ ଅଗ୍ରୱାଲ ବି ସିଏ ଜଣେ ନାରୀ, ତାଙ୍କୁ ମୁଁ ନ୍ୟାୟ ମାଗୁଛି, ମୋତେ ନ୍ୟାୟ ଦିଅନ୍ତୁ। ମୋ ପରିବାର ଆଉ ଏ ଯେଉଁ ଆଜି ବଦନାମ ହେଉଛନ୍ତି, ମୋତେ କେହି ପୋଲିସ ବି ମୋତେ ସାହାଯ୍ୟ କରୁନାହାନ୍ତି, ତ ମୁଁ ମାଗୁଛି ମୋତେ ନ୍ୟାୟ ଦିଅନ୍ତୁ। ନ୍ୟାୟ ପାଇଁ ପୀଡ଼ିତାଙ୍କ ଆକୁଳ ନିବେଦନ। ପୋଲିସ ପ୍ରଶାସନ ଠାରୁ ଭରସା ତୁଟିଯିବା ପରେ ସ୍ଥାନୀୟ ବିଧାୟିକାଙ୍କ ପାଖରେ ନ୍ୟାୟ ପାଇଁ ନେହୁରା ହେଉଛନ୍ତି ପୀଡ଼ିତା, ହାତ ଯୋଡ଼ି ମାଗୁଛନ୍ତି ନ୍ୟାୟ ଭିକ୍ଷା। ହେଲେ ବିଧାୟିକା କ'ଣ ଉତ୍ତର ରଖୁଛନ୍ତି ଶୁଣନ୍ତୁ। କୋଉଟା କ'ଣ ଚାନ୍ଦଳ ଆପଣ ଜାଣିନାହାନ୍ତି? ଆପଣ ଜାଣିନାହାନ୍ତି ଆପଣ ଜାଣିନାହାନ୍ତି ପାଟକୁରା ବିଧାୟିକା ଆପଣ ଜାଣିନାହାନ୍ତି ସେ ଝିଅର ଭାଇରାଲ ହେଲା ଫଟୋ ଚାନ୍ଦଳର କହିପାରିବେ ଜାଣିନାହାନ୍ତି? ତ ଆପଣ ବର୍ତ୍ତମାନ ଆମେ ଆପଣଙ୍କୁ ଅବଗତ କରାଇଲୁ, କ'ଣ ପଦକ୍ଷେପ ନେବେ ମୁଁ ବୁଝିକି କହିବି। 17 ତାରିଖରେ ପୀଡ଼ିତା ଦେଇଥିବା ବୟାନ ପରେ ସାରା ରାଜ୍ୟରେ ଖେଳି ଯାଇଥିଲା ଚାଞ୍ଚଲ୍ୟ। ପ୍ରଥମେ ଘଟଣାକୁ ଲଭ୍ ଜିହାଦ ବୋଲି ଗଣାଯାଉଥିବା ବେଳେ ପ୍ରକୃତରେ ଏହା ଥିଲା ଲଭ୍ ଏକ୍ସପୋଜ୍। ଅନ୍ୟ ଧର୍ମର ପୁଅ ସହ ଲଭ୍ ରିଲେସନ୍ ପରେ ପାକିସ୍ତାନ, ବାଂଲାଦେଶ, ତୁର୍କୀରେ ହୋଇଥିଲା ପୀଡ଼ିତାଙ୍କ ଭିଡିଓ ଭାଇରାଲ, ଆଉ ଏହି ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ନ୍ୟାୟ ପାଇଁ ପୀଡ଼ିତା ଜଣକ ବାରମ୍ବାର ଥାନାରେ ଅଭିଯୋଗ କରିଥିଲେ ବି ଏଯାଏ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନି ପୋଲିସ। ସେପଟେ କେନ୍ଦ୍ରାପଡ଼ାର ଏହି ଘଟଣାକୁ ସପ୍ତାହ ହେବାକୁ ବସିଥିବା ବେଳେ ଆଜି ବିଧାୟିକା ପ୍ରତିକ୍ରିୟା ରଖି କହିଛନ୍ତି ସେ ଘଟଣା ସମ୍ପର୍କରେ କିଛି ବି ଜାଣିନାହାନ୍ତି। ଘଟଣାକୁ 7 ଦିନ ହେବାକୁ ବସିଥିବା ବେଳେ ନିଜ ଅଞ୍ଚଳର ଖବର ବିଷୟରେ ଅନଭିଜ୍ଞ ସ୍ଥାନୀୟ ବିଧାୟିକା, ଏଠି ପ୍ରଶ୍ନ ଉଠୁଛି କେବେ ମିଳିବ ପୀଡ଼ିତାଙ୍କୁ ନ୍ୟାୟ? କ'ଣ ସତରେ ବିଧାୟିକା ଜାଣିନାହାନ୍ତି ଭିଡିଓ ଭାଇରାଲ ଘଟଣା? କାହା ଚାପରେ ପୋଲିସ ନେଉନି ପଦକ୍ଷେପ? କାହିଁକି ସମୟ ଗଡ଼ାଇ ଚାଲିଛି ପୋଲିସ? ପୁଣି ବିବାଦରେ କେନ୍ଦ୍ରାପଡ଼ା ପୋଲିସ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।